ଆମର ସମସ୍ତେ ବସିକି ଜାଲ ସିଲେଇ କରୁଛନ୍ତି। ତ ଗୋଟେ ଗୋଟେ ଜାଗାରେ ଜାଲ ସିଲେଇ କରୁଛନ୍ତି। ସମସ୍ତେ ଜାଗା ଜାଗା ବସିକି ଜାଲ ସିଲେଇ କରୁଛନ୍ତି। ଜାଲ ଆମର ପ୍ରବଳ ଚିଡ଼ି ଯାଇଛି। ସେଥିପାଇଁ ସମସ୍ତେ ଆମେ ଜାଲ ସିଲେଇ କରିବାରେ ବ୍ୟସ୍ତ ଅଛୁ। ଦେଖନ୍ତୁ ବହୁତ ଗୁଡ଼ାଏ ଡଙ୍ଗା, ଦେଖନ୍ତୁ ଛୋଟ ଛୋଟ ଡଙ୍ଗା। ସମୁଦ୍ରରେ ଦେଖନ୍ତୁ ଆମର ଜାଲ ସିଲେଇ କରୁଛନ୍ତି। କେତେଟା ହେଇ 2 ଜଣ। ଅନେକ ଆମର ଛୁରୀର ଛୁରୀ ଦେଖାଉଛନ୍ତି। ଜାଲ ସିଲେଇ କରୁଥିଲେ, ବର୍ତ୍ତମାନ ବସିଛନ୍ତି, ରେଷ୍ଟ ନେଉଛନ୍ତି। ଜାଲ ପଡ଼ିଛି, ପାଣିରେ ଜାଲ ଛଡ଼ା ଯାଇଛି। ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ ଜାଲ ଉଠିବାର ଅଛି। ଦେଖନ୍ତୁ ସେପଟେ ଡଙ୍ଗା, ଏପଟେ ବି ଡଙ୍ଗା ଦେଖାଯାଉଛି। ଏପଟେ भाई जाल बुझाई, भाई बस जाल बुझाई। मंटू आमर भितर शुई जाए गोड़ को ऊपर करी। मामू आमर पोजिशन छिड़ा हो जाए जाल सिलाई कर आसले। बर्तमान मामू कौन किसी कहे मामू व्यस्त आसते जाल सिलाई कर पूरा थकी गला। एपटे देखते बहुत सुंदर देखा डंगा, छोट छोट डंगा 2टा मांडा। मौसा देखी देखते मांडा टी हाय कर दिलो मामू। जाल